ଟଙ୍କାର ମାଲ 10 ଟଙ୍କା କୋଉଟା ଏଟା କି ମୁଁ କିଛି ଡରିନି ଯେ କାଲ କି ଦେଲ ହବ କେମିତି ଭାଇ ନା ବିଶ୍ୱାସ ଲୋକ ଏଠି ଆମର ଗାଁ ଅଛି ସେ ରଙ୍ଗ ଅଛି ଆମର ଗାଁ କାଲିକି ଦେଇଦେବି କିଛି ଡରିନି ସତରେ ଟିକେ ଆସେ ଟିକେ କଥା ହେବା ଆସେ କାଲିକି ଦେଇଦେବି କାହିଁକି ନାଇଁ ସେମିତି ବିଶ୍ୱାସ ଲୋକ ନାଇଁ ଲାଭ କି 10 ଟଙ୍କା କାଲିକି ଦେଇଦେବି ନାଇଁ ସେମିତି ହବ ନାହିଁ ବିଶ୍ୱାସରେ ମାଗିଲି ଭାଇ ସେମିତି କହିଲେ ହବ କି ଗୋଟେ ଏଇଟା ନେଇଯିବି ପସନ୍ଦ ହେଲା କାଲିକି ଦେବି ନାଇଁ ଗो କାଲିକି ଦେବି ସେମିତି ଲୋକ କି ଗो ନାଇଁ ବା ନାଇଁ ବା 10 ଟଙ୍କାର ମାଲ କାଲିକି ତ ଲୋକ ନାଇଁ କି 10 ଟଙ୍କା ହଉ 5 ଟଙ୍କା ହଉ ନଗଦ ପଇସା ଆମେ କୋଉଠି ଆଣିଗଲେ କାଲିକି ଦେଇଦେବି ନାଇଁ କାହିଁକି ଯାର ବିଶ୍ୱାସ କର ନାଇଁ ଗୁରୁ ନାଇଁ ଗୁରୁ ବିଶ୍ୱାସ କରେ ନାଇଁ ବାପା ସେମିତି ହବ ନା କାଲିକି ଦେବି ବୋଲ ନାଇଁ ବା କିନ୍ତୁ କେତେ ଦେଇକି ରହିଯାଇଛି କାଲିକି ଦେବେ ଏଠି ପୁରା ଆମର ବୁବୁନି ତ କୋଉଠି ହେଇତା ହଉ କାଲିକି ଦେବି ହେଲା ଯାଉଛି ହେଲା 제 연거는 미라친자 게이틴데 서리 널렁이낭 ସେମିତି ନାଇଁ କାଲିକି ଆଇବି କାଲିକି କାହିଁକି ବିଶ୍ୱାସ ଲୋକ ମୁଁ ଆପଣଙ୍କୁ ଚିହ୍ନୁଛି ତମକୁ ମଧ୍ୟ ମୁଁ ଚିହ୍ନୁଛି ଗୋଟେ ଆମେ ସବୁବେଳେ ଲୋକ ସେରଙ୍ଗ ଆସିଥାଉଛୁ ଆମେ ବୋଲେ କେମିତି ଟିକେ ଶୁଣେ କାଲିକି ଆମେ ଆସିକି ଦେଇଦେବୁ ସକାଳେ ଆସିକି ଦେଇଦେବୁ चुप कर पे कुत्ते ରାଗୁଛ କି ରାଗ ଗୋଟେ ପ୍ରେମରେ ଗୋଟେ 20 ଟଙ୍କାରେ ବେପାରଟା ପୁରା ବାପା ହଉ କାଲିକି ଆସି ଦେଇଦେବି ମନେ ହଉଛି କାଲିକି ଆସିକି ଦେଇଦେବି ହଉ ବାବା ଆପଣଙ୍କ ସହିତ ଆମେ ମଜା କାଢ଼ିଲା ଗୋଟେ ଇଏ ଆମର ରିଲ୍ସ ଗୋଟେ କଢ଼ା ହେଉଛି ହେଲେ ମଜା କାଢ଼ିଲୁ ଦେଖିବ ହେଲା ହେଲା ମୁଁ ନେବି ଏଇଟା ମଜାର ନାହିଁ 20 ଟଙ୍କା କହିଲେ ପରା ଆମେ ଗୋଟେ ରିଲ୍ସ କାଢ଼ିଲୁ ନ କହିକି ଆମକୁ କ୍ଷମା କରିଦେବେ ହେଲା ନାଇଁ ସେମିତି ନାଇଁ ସେମିତି ନାହିଁ ଆମେ ନେଇଯିବୁ ହେଲା ଥ୍ୟାଙ୍କ ୟୁ ତମର ସହିତ ଗୋଟେ ରିଲ୍ସ ଆମେ କାଢ଼ିଲୁ ଠିକ ଅଛି ହେଲା କାଢ଼